দেখ দেখ অটা বড় সাত ঘেরা হই মার পরত সাত ঘেরা হই রহিব তো দেহ সারা তুমাকের তারা রে তুমাকের তারা তুমাকের তারা রে তুমাকের তারা কোকিলে কোকিলে মো কোকিলে গিয়া খরতি হ माता पिता करो पद स्पर्श करे प्रणाम करते प्रभु प्रभु राम भगवान को प्रति निचर किछि दायित्व कर्तव्य अछि बोली मने करिवे निज स्त्री प्रति किछि दायित्व कर्तव्य अछि बोली मने करिवे जेतेबेले स्वामी रो दायित्व तुलेइबे निजे अपनाथ सेदिनो जेतेबेले स्वामी होई गले सीता को विवाह कले सीता प्रति मुख्य पहले अगाध अतुट स्नेह थिला सेति पाई मले पड़े आज्ञा कवि सम्राट उपेंद्र भंज वाह वाह आज्ञा मोर कहिथे कले भंजकर कथा गाइबो कवि सम्राट उपेंद्र भंज हां सेदिन कोन कहिले प्रत्येक नारी और पुरुष को जीवन रे आसे पड़े बहुत संख्या रात्र ओ सेदिन बहुत संख्या रात्र आसे राम सीता को जीवन रे सुंदर भाव सजाई बसुथि मा जानकी हेलो पहुंची गले मर्यादा पुरुषरा राम पहुंची गले किछि समय निरवतार सहित बीतिला परे हां सबरे कोन बोलिले मर्यादा पुरुषरा राम कोन कहिले भंज कवि सम्राट उपेंद्र भंज कइते हिसो विलास को रास्ता गोटाए पड़े ए को माछला के नाचो मसाला के धाचो काठला के मंच कपि डाकरे भंज नारी डाकरे सब मूल्यवान जिनिस हमरा कहबे नारी डाकरे जो मंच पर रही गले से कोन बोलियो आमे राम ओइले आज कहू कोन कहले पूरा प्रतिबारे जानु प्रतिपत्ति मध्य सेपति हमर शपथ पाठ कर राम पूरा प्रतिबारे
ଜନ୍ମରେ ହଁ ମୁଁ କେବେ କାହାକୁ ସ୍ତ୍ରୀର ଅଧିକାର ଦେବି ନାହିଁ। ନା ମୁଁ ଏକ ପତ୍ରବ୍ରତ ଗ୍ରହଣ କରିବି। ଏଇଟା ଆଜ୍ଞା ରାମ କହିସାରିବା ପରେ ସୀତା ମାଙ୍କୁ କିଛି କହିବେ ନା ମନ କଥା ହଁ ହଁ ସ୍ୱାମୀଙ୍କ ପାଇଁ ସାଇତା ଥିବା କିଛି କଥାକୁ କହିପାରିଲେନି ମା ସୀତା ନାଇଁ ନାଇଁ କିନ୍ତୁ ଜଣେଇଲେ ଯେ କୋଉଥିରେ ଲେଖି କରି ଜଣେଇଲେ ମା ସୀତା ସତରେ ପୁଅ ସେତେବେଳେ ଗଲାବେଳେ ଶାଶୁ କସ୍ତୁରୀ ଲେପନ କରିଦେଇଥିଲେ। ହଁ ହଁ କସ୍ତୁରୀ ଆଉ କେତକୀ ପାଖୁରାର ସାହାଯ୍ୟରେ ଲେଖିବା ଆରମ୍ଭ କରିଦେଲେ। ବାସ୍ ବାସ୍ କଣ ଲେଖିଲେ? କଲେ ବହି ଏହି କେଶୁ କାଢି କେଶୀ ଭଲ ଲେଖି ତପସି କସ୍ତୁରୀକି ହେ ଭଲ ଲେଖି ତପସି କସ୍ତୁରୀକି ଭଲ ଲେଖି ତପସି କସ୍ତୁରୀକି ବହି ନାରୀକି କାହାକୁ ଯାଏ ତ କରାଇବି ନାହିଁ ଶ୍ରୀଖଣ୍ଡ ଦେଶରେ ଲେପନ ହୋଇଥିବା କସ୍ତୁରୀ ସାହାଯ୍ୟରେ ଲେଖିବା ଆରମ୍ଭ ନାଇଁ ଶୁଇବାର ବି ଶୁଇ ଉଠିଛି। କଣ ଲେଖିଲେ? ଏମିତି କଥା ଲେଖିଲେ ଯେ ଗୋଟେ ପୁରୁଷର ବୁଦ୍ଧି ଠାରୁ ଗୋଟେ ନାରୀର ବୁଦ୍ଧି ଅଧିକା ବୋଲି ପ୍ରମାଣିତ ହେଲେ। ସତ ଘରେ ବସିକି କଣ ଘରେ ବସି ଏ ସାରେ ପୁରୁଷ ଆମେ ଦେଶ ବିଦେଶ ବୁଲୁଛେ ଆମେ ଅଧା କଥା ଜାଣିବାନି ନାରୀ ମାନେ ଘରେ ବସି ଅଧା ଜାଣିବେ ପୁରୁଷର ବୁଦ୍ଧି ଠାରୁ ନାରୀର ବୁଦ୍ଧି ଅଧିକା। ବାବୁ ହେଁ? ଆମେ ଦିଅ କଥା କଣ କହିଲେ ସୀତାମା ପୁରୁଷର ଶକ୍ତି ଠାରୁ ନାରୀର ଶକ୍ତି ଅଧିକା। ଏଇଟା ମାନିବି ଶକ୍ତି ଅଧିକା କେମିତି ମାନିବ? କାହିଁ କହିଲେ ଆଜ୍ଞା ଆଜିକି 15 ଦିନ ହେଇଗଲା ମନେ ରଖିଛୁ ମୋ ସ୍ତ୍ରୀ ଇଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ବା ଏ ଜନ୍ମରେ ଏବେ କେବେ କାହାକୁ ସ୍ତ୍ରୀର ଅଧିକାର ଦେବି ନାହିଁ। ତମେ କେମନ ସୀତା କଣ କହିଲେ? କହିଲେ ବଳି ନାହିଁ ଚିତ୍ତ ଚିତ୍ତରେ ତ ପରାଇବି ନାହିଁ ତମେ ହେ ସ୍ୱାମୀ ଆଜି ପର୍ଯ୍ୟନ୍ତ ମୋ ଚିତ୍ତ କାହା ପ୍ରତି କୌଣସି ପୁରୁଷ ପ୍ରତି ବାଃ। আকୃଷ୍ଟ ହେଇନି। ମୋ କୌଣସି ପୁରୁଷକୁ ଦେଖି ମୋ ମନଟା ଲୋଭାୟିତ ହେଇନି। ସତରେ ସ୍ୱାମୀ ପରାଇବି ନାହିଁ ଜନ୍ମେ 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 ଜନ୍ମ ଜନ୍ମାନ୍ତର ପାଇଁ କେବଳ ତମେ ମୋ ସ୍ୱାମୀ ହେଇକି ଆସିବ। ବାଃ ଇହ ଜନ୍ମେ ହଁ। ପର ଜନ୍ମେ ବାଃ। ମୋ ତ ପ୍ରାଣନାଥ ତମେ ତମେ। ରାମ ତଥାପି ରାମ ତଥାପି କେମିତି ଜାଣିଛ ଶୁଣ ରାମ କଥାରୁ ସୀତା ଅଧିକା କଥା କହିଲେ। ହଁ ହଁ ସତ କଥା ସେଇଆ ବି ହେଲା। କହିଲେ ଏ ତ୍ରେତୟାରେ ତମେ କେବଳ ମୋ ସ୍ୱାମୀ ହବ। ନାଇଁ ନାଇଁ ଏ ତ୍ରେତୟା ପଳେଇବ ଯିବ। ଆସିବ ଦ୍ୱାପର ଦ୍ୱାପର ଯୁଗରେ ତମେ ମୋ ବର ହବ। କେମିତି କହିଲେ ମୋର ମଣ୍ଡପ କରୁଛି ମୋ ବାହୁରି ମୋର ପଟ କରୁଛି ମୋ ବାହୁରି ଭାତ ମହେଲେ ତୁମ କୁଲରି ଭାତ ମହେଲେ ତୁମ କୁଲରି ଭାଇ ରୁକ୍ମଣ ବରଟି କରିଥିଲା। ନା ଚେଦିନଗରର ରାଜା ଦମଘୋଷଙ୍କର ପୁତ୍ର ହେଲା ଶିଶୁପାଳ। ହଁ ହଁ ଶିଶୁପାଳକୁ ବର ଭାବରେ ନିର୍ବାଚିତ କରିଥିଲେ। ବାହାଘର 10 ଦିନ ଆଗରୁ ଶିଶୁପାଳ ଆସି ବସିଛି। ବାଃ କିନ୍ତୁ ଆଜ୍ଞା ଇଏ ରୁକ୍ମିଣୀଙ୍କର ମନ ପ୍ରାଣ ପରା ଥିଲା ଭଗବାନ କୃଷ୍ଣଙ୍କ ଠାରେ। ହଁ ହଁ କହିଲେ ହେ ପ୍ରଭୁ ହଁ ମନ ପ୍ରାଣ ସବୁ କିଛି ବିକି ଦେଇଛି ତୁମ ନିକଟରେ। କହିଲେ କହିଲେ ତୁମେ ଆସ ପ୍ରଭୁ ତମେ ଆସ ତୁମ ବିନା ମୁଁ ଅସୁନ୍ଦର ହେଇଛି। ହେଇ ହେଇ ଅନେଇଲ ଗୋଟାଏ କଲା କି ପରମା ଚନ୍ଦ୍ର ଅଭିରାମ ଠାକୁର କଣ କହିଲେ ଧୀରେ ଧୀରେ ସଚିବାଳୟ ଯେତେବେଳେ ଜଣାଇଦେଲେ କହିଲେ ହେ ପ୍ରଭୁ ତମ ପାଇଁ ତମ ଭାଇ ଯୋଉ ରୁକ୍ମଣ ହଁ ବର ଠିକ କରିଥିଲେ ଶିଶୁପାଳ ଆସି ବସିଲା। ଶିଶୁପାଳ 10 ଦିନ ଆଗରୁ ଆସିକି ବାନ୍ଧିକି ଚାଳ ବାନ୍ଧି ରହିଲାଣି କହିଲେ ଆମେ ସଖୀ ରୁକ୍ମଣ ଶିଶୁପାଳକୁ ବାହାରେ ସାଥିରେ ରହିପାରିବେ। ମୋ ମନ ପ୍ରାଣ ପରେ କୃଷ୍ଣ ନିକଟରେ ବୁଝା ପଡ଼ିଛି। ହଁ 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 କହିଲେ ମୋହିନୀ ସେ ତୁମେ ଶଶୀ ଇସି ବିନା
ସେ ଶିଶୁ ବାଳକ ମୁଁ ବାହା ହେଇପାରିବିନି। ମୋର ପ୍ରାଣ ପରା ତମ ନିକଟରେ ମୁଁ ବିକି ଦେଇଛି। ଆସ ପ୍ରଭୁ, ଆସ ତମେ ମୋ ପାଇଁ ଆସ। ଆସ ଆଉ ତମେ ଯଦି ନ ଆସିବ ଭୋକଲା ନେବି ମଲରେ ଅଖୁଦା ହେଇଯିବି। ହଁ ହଁ କଲେ ଫୁଟିଛି କୁସୁମ ଆସିନ ତୁମ ମୋରି ଫୁଟିଛି କୁସୁମ ଆସିନ ବରା ମାରି ତୁମ ପାଇ ଫୁଲ ଫୁଟିଛି ନିଶ୍ଚୟ ତମ ପାଇଁ ମୋର ଫୁଟିଛି ଫୁଲ। ହେ କଳା ଭ୍ରମର, ମୁଁ ଧଳା ଫୁଲଟିଏ ହେଲେ ତମେ ପରା କଳା ଭ୍ରମର। କଲେ ସେ ଫୁଲେ ଅନେକ ମକ୍ଷିକା ମାନେ କରନ୍ତି ନା ନା ଯିଏ ବୁଝିଲା ବାଲା ସିଏ ବୁଝିବ। ଆସ ହେ ପ୍ରଭୁ, ତୁମେ ଆସ ମୋ ପାଇଁ। ସେଦିନ ରୁକ୍ମିଣୀ ଲେଖିଲେ ଗୋଟାଏ ପତ୍ର, ଗୋଟାଏ ଚିଠି ଲେଖିଲେ। କହିଲେ ଛଇଲେନ୍ଦ୍ର ଆଗଛ। ହଁ 7 ଗୋଟି ପଦ ଲେଖିଲେ ଭଗବାନ କୃଷ୍ଣଙ୍କ ନିକଟକୁ ପ୍ରେରଣ କଲେ ବାସ୍ ବ୍ରାହ୍ମଣଙ୍କ ହସ୍ତରେ। ହଁ କହିଲେ ଯାଅ